मेलन ग्राउंड में लगने जा रहा है अशोक सम्राट यात्रा, जो कि कल से शुरू हो जाएगा और रात 11:30 बजे से आपको शो के लिए टिकट मिल जाएगा और सैटरडे को शायद 200 हो सकता है। और ये देखिए, ज़बरदस्त प्रिपरेशन हो रहा है और कल यात्रा आप देख सकते हैं। ନମସ୍କାର। ଆଉ ଆପଣ ଯାତ୍ରା ମାନେ କେବେଠୁ ଦେଖିବା ପ୍ରିୟ ଆପଣଙ୍କୁ? ଯାତ୍ରା କେବେ କଣ ଯାତ୍ରା ଭଲ ଲାଗେ? ମୁଁ ପ୍ରାୟ 50 50-60 ବର୍ଷ ତଳୁ ଦେଖୁଛି। ଆଚ୍ଛା ଆଚ୍ଛା ଆମ ଘର ଜଗତସିଂହପୁର, ଆମେ ଯାତ୍ରା ଏରିଆର ଲୋକ। ହଁ ହଁ ସେତେବେଳେ ପୁରୁଣା ଯାତ୍ରା ପାର୍ଟି ଥିଲା, ନଗସପୁର, ବେଣୀରାମପୁର, ଓଜା, ଆମ୍ବଶାଳ, ତିର୍ତୋଲ ଆଉ ବଡଗାଁ, ତାରପୁର, ଏସବୁ ବହୁତ ଏବେକା ସମୟରେ ଆପଣଙ୍କୁ କୋଉ ଯାତ୍ରା ପାର୍ଟି ଭଲ ଲାଗେ ଆପଣ? ଏବେକା ସମୟରେ ଆମ ଶିବାନୀ ଯାତ୍ରା ପାର୍ଟି, ତାର ବିଷୟ ବହୁତ ବହି ଭଲ ନାଇଁ? ବହି ତାର ବହୁତ ଭଲ, ଆର୍ଟିଷ୍ଟ ମାନେ ଭଲ ରହୁଛନ୍ତି, କିନ୍ତୁ ବେଳେ ବେଳେ ଚେଞ୍ଜ ହେଇଯାଆନ୍ତି। ଆଚ୍ଛା ଆଚ୍ଛା ସେଇଟା ଟିକେ ଅସୁବିଧା, ନହେଲେ ଶିବାନୀର ଯୋଉ ଲେଖା, ବହି, ତା ନାଟ୍ୟ ନିର୍ଦ୍ଦେଶନା ବହୁତ ଭଲ। ଆଚ୍ଛା, ଏବେକାର ଯାତ୍ରା ଆର୍ଟିଷ୍ଟ ଭିତରେ ଆପଣଙ୍କର ଫେଭରେଟ କହିବାକୁ ଗଲେ? ଫେଭରାଇଟ ହଉଛି ଶିବାନୀର ଯିଏ କୁନା କାହ୍ନା। ଆଉ କାହ୍ନା ସବୁଠାରୁ ଫେଭରାଇଟ ଆଉ ମୋଷ୍ଟ ମାନେ କମ୍ପୋଜିଟ ଆର୍ଟିଷ୍ଟ, ସବୁ ପ୍ରକାରର, କମେଡି ଠାରୁ ଆରମ୍ଭ କରି, ଭିଲିଆନ ଠାରୁ ଆରମ୍ଭ କରି। ଆଉ ଭିଲିଆନ ଭିତରେ ଆପଣଙ୍କୁ କିଏ ପସନ୍ଦ? ସେଇ କାହ୍ନା। ସଞ୍ଜୟ ଭୋଳ, ଦୈତାରୀ ପଣ୍ଡା? ସଞ୍ଜୟ ଭୋଳ, ଦୈତାରୀ ପଣ୍ଡାର ତ ଏବେ ସମୟ ନାହିଁ, ପୁରୁଣା ଆର୍ଟିଷ୍ଟ ହେଇଗଲେ। ସେ ଭଏସ, ସେ ଆକ୍ଟିଂ, ସେ ଷ୍ଟାଇଲ, ସେ ମାନେ ତେଜସ୍ ନାହିଁ। କିନ୍ତୁ ସଞ୍ଜୟ ଭୋଳର ଅଛି, ସିଏ ବି ଟିକେ ଡାଉନ ପଡି ଆମର ସିଏ ବି ଯାତ୍ରା ଗୋଟେ ମହାବଳ ଭଲ। ନାଇଁ? ଯାତ୍ରା ମହାବଳ ସଞ୍ଜୟ ଭୋଳ। ସଞ୍ଜୟ ଭୋଳର ଭଏସ, ଷ୍ଟାଇଲ ବହୁତ ଭଲ, କିନ୍ତୁ ଆଜିକାଲି ଯୋଉ ଯାତ୍ରାରେ ଆପଣଙ୍କର ଆସୁଛି, ଷ୍ଟେଜ ରେ ଯୋଉ ଡ୍ୟାନ୍ସ, ଅଶ୍ଳୀଳ ଡ୍ୟାନ୍ସ ହଉଛି, ରାନୀ ପଣ୍ଡା, ତା ଉପରେ ଆପଣ କଣ କହିବାକୁ ଚାହିଁବେ ଯେ ଏଇଟା ହେବା ଜରୁରୀ ଦେଖ, ହେବା କଣ ଜରୁରୀ ଇଏ ସତରେ? ଅଶ୍ଳୀଳଟା ତ ମାନେ ଗୋଟେ ଲିମିଟେସନ ଭିତରେ ରହିବାର ଅଛି। ଆଉ ମୁଁ ଯେତେଟା ଭାବୁଛି, ଯାତ୍ରା ବାଲା ସେ ଲିମିଟେସନ ଭିତରେ ଅଛନ୍ତି, ହୁଁ ହୁଁ, ହୁଁ। କିନ୍ତୁ କେତେକ ଲୋକ ତାକୁ ଚାହୁଁଛନ୍ତି ନ ହଉ। କିନ୍ତୁ ଆପଣ ଫିଲ୍ମ ଦେଖନ୍ତୁ, ଫିଲ୍ମରେ ଯଦି ହେଇପାରୁଛି, ଯାତ୍ରା ଜଗତରେ କାହିଁକି ନ ହବ ରେକର୍ଡ ଡ୍ୟାନ୍ସ? ରେକର୍ଡ ଡ୍ୟାନ୍ସ ଆଜି ପର୍ଯ୍ୟନ୍ତ ମୁଁ ଭାବୁଛି ଲିମିଟେସନ ଭିତରେ ଅଛି, ଅତି ଅଶ୍ଳୀଳ ପର୍ଯ୍ୟନ୍ତ ଯାଇନାହିଁ। ଯାଇ ଯୋଉଟା ଦେଖାଉଛି ଲିମିଟ ଭିତରେ ଅଛି, କିନ୍ତୁ ଯେହେତୁ ପେଣ୍ଡାଲ ସାମ୍ନାରେ ହଉଛି, ଲୋକ ଭାବୁଛନ୍ତି ଏଇଟା ଗୋଟେ ହଁ ହଁ ମାନେ ଲେଡିଜ ବସିଥିବେ, ବୟସ୍କ ଲୋକ ବସିଥିବେ କି ଛୁଆ ମାନେ କିନ୍ତୁ ବସିଥିବେ, ସେମିତି ତାଙ୍କ ନାହିଁ। ସାମ୍ନାରେ ଗୋଟେ ଏତିକି ଯଦି ଯାତ୍ରାରେ ନ ରହିବ, ସେ ଯାତ୍ରାର ଚାର୍ମ, ମାନେ ଲୋକ ଏବେ 200 ଟଙ୍କା, 250 ଟଙ୍କା, ତିନି ଏତିକି। ଆପଣଙ୍କ ଟାଇମ ରେ ଯାତ୍ରାର ଟିକେଟ ପ୍ରାଇସ୍ କେମିତି ରହୁଥିଲା ଆଉ ଆଜିର ଟିକେଟ ପ୍ରାଇସ୍? ଆମ ଟାଇମରେ ଯାତ୍ରାର ଥିଲା 2 ଟଙ୍କା ଥିଲା ତଳ, 4 ଟଙ୍କା ଥିଲା ବେଞ୍ଚ। ଏଇଭଳିଆ ଥିଲା, ଯେତେବେଳେ ଐତିହାସିକ ବହି ସବୁ ହଉଥିଲା, ପୁରୁଣା ହୁଁ ହୁଁ। ନଗସପୁର ସବୁ ପଢୁଥିଲେ। ଆମେ ତ ନଗସପୁର ଆମର ଜଗତସିଂହପୁର ସାଇଡ ରେ ପଡିଥିଲା, ଆମେ ଆଠଣା ଟିକେଟ କରିକିରି ଯାଇଛୁ। ସେତେବେଳେ ଆଠଣା ଟିକେଟ। ଆପଣଙ୍କର ଦି ଚାରିଟା ଫେଭରେଟ ଯାତ୍ରାର ନାଁ କହିପାରିବେ? ଯେମିତି ଅମଣିଷ ମତେ ଭଲ ଲାଗେ। ଅସତ୍ୟ ସହର ମୋର ସବୁଠାରୁ ବହୁତ ଅସତ୍ୟ ବଢିଆ ସହର। ଫେଭରାଇଟ, ଯୋଉଟା କି ପାର୍ବତୀ ଗଣନାଟ୍ୟ କରୁଥିଲା। ଆଉ ଶିବାନୀର ବି ଅଛି, ଏ, ଏ, ମିଛ ସବାରିରେ ସତ ପକେଇ। ହଁ, ଆଉ ମହାଭାରତର ପରଦିନ। ତୁଳସୀର ବି ଅଛି। ମହାଭାରତର ପରଦିନ, ଏଇଟା ବି ଗୋଟେ ଭଲ ଯାତ୍ରା ସେ ହଉଥିବ। ବହିଟା ଆପଣ ମୁଁ ଦେଖିବେ? ଦେଖିନି ସେ ବହିଟା ମୁଁ ଦେଖିନି। ଏଇ ଯୋଉ ଯାତ୍ରା ଆପଣଙ୍କୁ କଣ ମାନେ ରାତି ଅନିଦ୍ରା ହେଇକି ଦେଖନ୍ତି ଆପଣଙ୍କୁ, ମାନେ ସେତିକି ଉତ୍ସାହ ଥାଏ, ମାନେ ପୁରା ରାତି ସାରା ଦେଖନ୍ତି, ପୁରା ଏକଦମ ଏଣ୍ଡିଂ ଦେଖ, ଫାଷ୍ଟ? ଯଦି ବହି ଭଲ ହେଲା, ଆର୍ଟିଷ୍ଟ ଭଲ ଅଛନ୍ତି, ମେଲୋଡି ଭଲ ଅଛି, ଲୋକଙ୍କୁ ଆକର୍ଷଣ ଲାଗିଲା, ହଁ ହଁ ଯାତ୍ରାର ଯୋଉ ଡାଇରେକ୍ସନ ରହୁଛି, ସେମାନେ ଏମିତି ରଖିଥାନ୍ତି ଯେ ଗୋଟେ ସିନ୍ ପରେ ଆଉ ଗୋଟେ ସିନ୍ ହଁ, scene to scene। Bore ଲାଗିବ। ବୋର ଲାଗିବ। କିନ୍ତୁ ଯୋଉଠି ଏଇ ଜିନିଷ ନ ରହିଲା, ଲୋକଙ୍କୁ ଭଲ ଲାଗେନି, ଲୋକ ଶୋଇ ପଡନ୍ତି, ଉଠି ଯାଆନ୍ତି, ପଳେଇ ଯାଆନ୍ତି। ବାସ୍ ବାସ୍। ତ ଆଜିକାଲି ଆପଣ କଣ ଭାବୁଛନ୍ତି ଯେ ଯାତ୍ରା ଆଗ ଭଳି ଆଉ କାହିଁ ଚାଲୁନି, ଆଗ ଭଳି ଆଉ ଉତ୍ସାହ କାହିଁ ନାହିଁ ଲୋକମାନଙ୍କ ଭିତରେ, ନା ଅଡିଏନ୍ସ କଣ ପାଇଁ ହଉନାହାନ୍ତି ଆଗ ଭଳି? ଯାତ୍ରା ଅଛି, ଉତ୍ସାହ ତାର ଯୋଉ ଯାତ୍ରାର କେତେକ ନିର୍ଦ୍ଦିଷ୍ଟ ଦର୍ଶକ ଅଛନ୍ତି, ହୁଁ ହୁଁ। ସେଇମାନେ ଏନି ହାଉ ଆସିବେ। ଆସିବେ। ଆଉ ଟିକେ ଆଉ ଗୋଟେ କାରଣ ହଉଛି ରେଟ୍ ଟିକେ ବଢିଗଲା, 250 ଟଙ୍କା ରୁ ଆଜିକାଲି ଯାତ୍ରା ପାର୍ଟି ମାନେ 250 ଟଙ୍କାରୁ କମ କରୁନାହାନ୍ତି। ତ ଗୋଟେ ଫ୍ୟାମିଲି ଆଇଲା ବେଳକୁ 500 ଟଙ୍କା, ଫେରେ ଟିକେଟ ରଖି, ସାଇକେଲ ଷ୍ଟାଣ୍ଡ, ଗାଡି ଷ୍ଟାଣ୍ଡ, ପୁଣି ନାସ୍ତା, ଭିତରେ ପାଣି, food। ଏସବୁ କଲା ବେଳକୁ ଦି ଜଣ ଯଦି ହଜବେଣ୍ଡ ୱାଇଫ ଆସୁଛନ୍ତି, 700, ମିନିମମ୍ 700 ଟଙ୍କା ଆଠ ଖର୍ଚ୍ଚ ଟଙ୍କା ହେଇଯାଉଛି। ହେଇଗଲା। ତେଣୁ ସେଇଟା ବି ଟିକେ ରେଟ୍ ର ବି ଫରକ ରହୁଛି। ରେଟ୍ ଟିକେ ରହୁଛି। ଆଗରୁ ରେଟ୍ ଏତେ ନଥିଲା, ଲୋକଙ୍କୁ ଏତେ ତ ହଉ ଆଜ୍ଞା, ଧନ୍ୟବାଦ, ଆପଣ ଏତେ ସମୟ ଦେଲେ। ବହୁତ ବହୁତ ଧନ୍ୟବାଦ, ଆପଣ ଇଣ୍ଟରଭ୍ୟୁ ନେଇଥିବାର ବହୁତ ବହୁତ ଧନ୍ୟବାଦ।